ଆମେ ପାଖରେ ପ୍ରୁଫ୍ ହଉଥିଲୁ କି ମୁଁ କହୁ ନଥିଲି ଏଟା ମୁଁ ପ୍ରୁଫ୍ ଦେଇଛି ହଁ ହଁ ଏମିତି ଆପଣ ହଇରାଣ ହେଲେ ଏବେ ଆଉ ଥରେ ହଇରାଣ ହେଲା କ'ଣ ବାସି ଦିନ ହଇରାଣ ହେଲି ଆପଣ ଦେଖୁଛନ୍ତି କି ଭଲ ମନ୍ଦ ଦିନରେ ତାଙ୍କେ କୁଆଡ଼େ ଜାଣିଶୁଣି କୁଆଡ଼େ ପଳାଉଛନ୍ତି ତାପରେ ଆସିକି ହାରାସ କରିବାର ଚେଷ୍ଟା କରୁଛନ୍ତି ଆଜ୍ଞା ନଉଥି କି ବୋଧେ ଟୁଟୁ ଗୌଡ଼ କି ପୁଟମ କୃଷ୍ଣରାଜୁ କି ଆଉ ଗୋଟେ ଯେଉଁ ବିନାୟକ କି ଗୋଟେ ୟାଙ୍କୁ ମାନେ ସାହାଯ୍ୟ କରୁଛନ୍ତି ଯେଉଁଟାକି ଏଗେନ୍ ଏସବୁ ଡ୍ରାମା କରୁଛନ୍ତି କିଏ ଜାଣି ସେ କୃଷ୍ଣ ମୁଁ ନଥିଲା ଟାଇମ୍ରେ କିଏ ତାଙ୍କର କିଏ ଆସିକି ପାଲ ପକେଇଥିବ କ'ଣ କରିଥିବ କ'ଣ ନାହିଁ ଆପଣ ଦେଖୁଥିବେ କି ଯେଉଁ ବାସନ ମାଜିବା ମାଇକିନା ବି କହୁଥିଲେ ଯେ କି ମୋତେ 2 ମାସ ହେଲାଣି ମାନେ ପଇସା ଦେଇନି 2000 ଟଙ୍କା ସବୁ କହୁଥିଲା ଆଉ ସିଏ ବି କେତେ ଫୁଟାଣି ମାରିକି ମୋର ଶାଶୁ ବି କେତେ ପ୍ରକାର ଅଭିଯୋଗ ଲଗାଉଥିଲେ ତା ଆଗରେ ହିଁ ଆପଣ ଦେଖୁଥିବେ କି କ'ଣ କେଉଁ ଟାଇପ୍ର ସେ କ୍ୱେଶ୍ଚିନ୍ କଲାବେଳେ ସେ କ'ଣ ଆନ୍ସର୍ ଦେଲେ ଆପଣ ଦେଖୁଥିବେ କି ହଁ ମୋତେ ଦେଇନଥିଲେ ଏବେ ଦେଇଦେଲେ ଏଇ କହୁଛନ୍ତି ଆପଣ ଦେଖୁଥିବେ ମୁଁ ଆଜ୍ଞା ଯେହେତୁ ତାଙ୍କେ ନିଜେ ଗୋଟେ ବାସନ ମାଜିବା ମାଇକିନାକୁ ପଇସା ଦେବା ଠିକଣା ନାହିଁ ସିଏ ମୋତେ କହୁଛି କି 3 କୋଟି ମୋତେ ମୁଁ ପିଢ଼ି 3 କୋଟି ମୋତେ ପିଢ଼ି ତାଙ୍କେ ଦେବେ ମୁଁ ନେବି ତାଙ୍କେ କ'ଣ ପାଇଁ ପାଲା ଦେଇଥିଲେ କ'ଣ ପାଇଁ ଆଜ୍ଞା ମୁଁ ଜାଣିନି ଦେଖନ୍ତୁ ମୁଁ ଗାଧୋଇବାକୁ ଯାଇଥିଲି ମୋର ବି ଛୁଆଟାର କ୍ଲାଇମେଟ୍ ଯୋଗୁଁରୁ ତାର ଦେହ ବି ଅସୁସ୍ଥ ଅଛି ସେଥି ଯୋଗୁଁରୁ ମୁଁ ତାକୁ ଦେଖିବାକୁ ଯାଇଥିଲି ମୁଁ ପୋଲିସକୁ କହିକି ଯାଇଥିଲି ଯେତେବେଳେ ଆସିଲି ପୋଲିସର ଉପସ୍ଥିତିରେ ଦେଖୁଥିଲେ କେଉଁ ଟାଇପ୍ର ଭିଡ଼ିଓ କରୁଥିଲେ ନେକ୍ସଟ ଆପଣ ଦେଖୁଥିଲେ କି ପୋଲିସ ମୋ ନାଁରେ ଗୋଟେ କେସ୍ ମୋ ନାଁରେ ଠେଲିଛନ୍ତି ମୋ ଭଉଣୀ ଯେ କହୁଛନ୍ତି ମୋର ଷ୍ଟାଫ୍କୁ କହୁଛନ୍ତି ଆଜ୍ଞା ତାଙ୍କେ ତ ମୋ ଭଉଣୀ ତ ଘରେ କହୁଛି ତା ନାଁରେ କ'ଣ ପାଇଁ ଉଲ୍ଟା ସିଧା କହୁଛନ୍ତି ଆଉ ମୁଁ ବି ତ ନଥିଲି ମୁଁ ତ ଆସିଲି କି ତାଲା ତ କିଛି କ'ଣ କରିଛି ଆଉ ତାଲା ଖୋଲିଲି ଯେତେବେଳେ ଦିନେ ଆସିଲି।